ଫ୍ରେଣ୍ଡସ୍, ଆଜି ରହୁଛି ସେପ୍ଟେମ୍ବର 11 ତାରିଖ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି, ଏବଂ ଏଇ କୋଶ୍ଚିନ୍ ଆନ୍ସର୍ର PDF ଫାଇଲ୍ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠିକି ଯାଇ ପାଇପାରିବେ। ତେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, ଏବଂ ଗତକାଲିର ଟାର୍ଗେଟ୍ ଆପଣମାନେ ସଠିକ୍ ଭାବେ ପୂରଣ କରିଛନ୍ତି, ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ଏବଂ ହଁ, ଆଜିର ଟାର୍ଗେଟ୍ 580 ଲାଇକ୍ ଆପଣମାନେ ନିଶ୍ଚିତ ଭାବେ ରଖିଦେବେ। ତେ ଫ୍ରେଣ୍ଡସ୍, ଆପଣମାନେ ଗୋଟେ କମନ୍ କ୍ୱେଶ୍ଚିନ୍ କରିଥିଲେ ଯେ ଆମେ ଯେଉଁ କମେଣ୍ଟ କରୁଛୁ ଆପଣ ପଢ଼ୁଛନ୍ତି କି ନାହିଁ। ମୁଁ ନିଶ୍ଚିତ ଭାବେ ଆପଣଙ୍କ ସମସ୍ତ କମେଣ୍ଟ ପଢ଼ୁଛି। ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି ମୁଁ ପ୍ରତ୍ୟେକ କମେଣ୍ଟ ଗୋଟି ଗୋଟି କରି ପଢ଼ୁଛି, ଏବଂ ଯାହା ବି ଇମ୍ପୋର୍ଟାଣ୍ଟ ରହୁଛି ସେମାନଙ୍କୁ ରିପ୍ଲାଏ ଦେଉଛି। କମ୍ ସମୟ ଭିତରେ ଯେତିକି ଟାଇମ୍ ମିଳୁଛି ଆପଣମାନଙ୍କୁ ରିପ୍ଲାଏ ଦେଉଛି। ଓକେ, ତେବେ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ହୁ ହାଜ୍ ଅ କ୍ରିଏଟେଡ୍ ହିଷ୍ଟ୍ରି ବାଇ ବିକମିଙ୍ଗ ଫାର୍ଷ୍ଟ ଇଣ୍ଡିଆନ୍ ଟୁ ୱିନ୍ ଏ ମେଡାଲ ଇନ୍ IAAF କଣ୍ଟିନେଣ୍ଟାଲ କପ୍। IAAF କଣ୍ଟିନେଣ୍ଟାଲ କପ୍ରେ କେଉଁ ପ୍ରଥମ ଭାରତୀୟ ମେଡାଲ ଜିତି ଇତିହାସ ରଚିଛନ୍ତି? ଯାର ଆନ୍ସର ହେବ ଅପ୍ସନ୍ ଏ ଅର୍ପିନ୍ଦର ସିଂ। ସୂଚନା ଦେବାକୁ ଚାହିଁବି, IAAF ଯାର ଫୁଲ୍ ଫର୍ମ ରହୁଛି ଇଣ୍ଟରନ୍ୟାସନାଲ ଆସୋସିଏସନ୍ ଅଫ୍ ଏଥଲେଟିକ୍ ଫେଡେରେସନ୍। ଏଇ ଯେଉଁ IAAF କେଉଁଠି ଅନୁଷ୍ଠିତ ହୋଇଥିଲା? ନା ଜେକ୍ ରିପବ୍ଲିକ୍ କଣ୍ଟ୍ରିରେ। ଜେକ୍ ରିପବ୍ଲିକ୍ କଣ୍ଟ୍ରି କେଉଁଠି ଅବସ୍ଥିତ? ଆପଣଙ୍କର ୟୁରୋପରେ। ଏହାର ସିଟି କେଉଁଠି ଅନୁଷ୍ଠିତ ହୋଇଥିଲା? ନା ଓଷ୍ଟ୍ରୋଭାଠାରେ। ଓକେ, ଅର୍ପିନ୍ଦର କେଉଁ ଖେଳରେ ଜିତିଛନ୍ତି? ନା ତ୍ରିପଲ୍ ଜମ୍ପର ହିସାବରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ହ୍ୱିଚ୍ ଇ କମର୍ସ ଜିଏଣ୍ଟସ୍ ଫାଉଣ୍ଡର ଆଣ୍ଡ ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ୍ ଇଜ୍ ଅ ଗୋଇଙ୍ଗ ଟୁ ଷ୍ଟେପ୍ ଡାଉନ୍ ଇନ୍ ସେପ୍ଟେମ୍ବର 2019। ସେପ୍ଟେମ୍ବର 2019ରେ କେଉଁ ଇ କମର୍ସ ଜିଏଣ୍ଟ ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ପଦ ଛାଡ଼ିବାକୁ ଯାଉଛନ୍ତି? ଯାର ଆନ୍ସର ହେବ ଅପ୍ସନ୍ ବି ଆଲିବାବା। ତେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି, ଆଲିବାବାର ସିଇଓ ବର୍ତ୍ତମାନ କିଏ ଅଛନ୍ତି? ନା ଡାନିଏଲ ଜାହାଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ହ୍ୱିଚ୍ ଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଜ୍ ଲଞ୍ଚଡ୍ ଏ ଡୋର୍ ଷ୍ଟେପ୍ ଡେଲିଭରି ସ୍କିମ୍ ଫର 40 ଗଭର୍ଣ୍ଣମେଣ୍ଟ ସର୍ଭିସ୍। କେଉଁ ରାଜ୍ୟ ସରକାର ସରକାରଙ୍କ 40 ସେବା ପାଇଁ ଡୋର୍ ଷ୍ଟେପ୍ ଡେଲିଭରି ଯୋଜନା ଆରମ୍ଭ କରିଛନ୍ତି? ଯାର ଆନ୍ସର ହେବ ଅପ୍ସନ୍ ସି ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ହ୍ୱିଚ୍ ଫିଲ୍ମ ବିକମ୍ ଦ ଫର୍ଷ୍ଟ ଏଭର୍ ବଲିଉଡ୍ ୱାନ୍ ଟୁ ରିଲିଜ୍ ଇନ୍ ସାଉଦି ଆରବିଆ? ଯାର ଆନ୍ସର ହେବ ଅପ୍ସନ୍ ବି ଗୋଲ୍ଡ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ୟୁନିଅନ୍ ସ୍ପୋର୍ଟସ୍ ମିନିଷ୍ଟର ରାଜ୍ୟବର୍ଦ୍ଧନ ରାଠୋର ରିୱାର୍ଡେଡ୍ ହ୍ୱିଚ୍ ଆଥଲେଟ୍ ୱିଥ୍ ₹10 lakh ଇଭେନ୍ ଦ ଇଣ୍ଡିଆନ୍ ଫେଲ୍ ଟୁ କ୍ଲିନ୍ସ ଏ ମେଡାଲ୍ ଆଟ୍ ଏସିଆନ୍ ଗେମ୍ସ 2018। କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ରାଜବର୍ଦ୍ଧନ ରାଠୋର କେଉଁ ଆଥଲେଟ୍ଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଯିଏକି ଏସିଆନ୍ ଗେମ୍ସରେ ମେଡାଲ୍ ଜିତିବାରେ ବିଫଳ ହୋଇଥିଲେ? ଯାହାର ଆନ୍ସର ହେବ ଅପ୍ସନ୍ ଡି ଗୋବିନ୍ଦନ ଲକ୍ଷ୍ମଣନ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ହୁ ଓନ୍ ମେନ୍ସ ସିଙ୍ଗଲ୍ସ ଫାଇନାଲ୍ ଇନ୍ ଦ ୟୁଏସ୍ ଓପନ୍ ଟେନିସ୍? ୟୁଏସ୍ ଓପନ୍ ଟେନିସ୍ ପୁରୁଷ ସିଙ୍ଗଲ୍ସ ଫାଇନାଲ୍ରେ କିଏ ଜିତିଛନ୍ତି? ଯାହାର ଆନ୍ସର ହେବ ଅପ୍ସନ୍ ସି ନୋଭାକ୍ ଜୋକୋଭିକ୍। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ହ୍ୱେନ୍ ଇଜ୍ ଦ ଇଣ୍ଟରନ୍ୟାସନାଲ ଲିଟରେସି ଡେ ଅବଜର୍ଭଡ୍ ଏଭ୍ରି ଇୟର୍? ପ୍ରତିବର୍ଷ ଆନ୍ତର୍ଜାତୀୟ ସାକ୍ଷରତା ଦିବସ କେବେ ମନାଯାଏ? ଯାହାର ଆନ୍ସର ହେବ ଅପ୍ସନ୍ ବି 8 ସେପ୍ଟେମ୍ବର। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ପିଚ୍ଡ ଫର୍ ଇନ୍ଭେଷ୍ଟମେଣ୍ଟ ଇନ୍ ହ୍ୱିଚ୍ ସେକ୍ଟର ଡ୍ୟୁରିଂ ହିଜ୍ ଆଡ୍ରେସ୍ ଆଟ୍ ଦ ଗ୍ଲୋବାଲ ମୋବିଲିଟି ସୁମିତ୍? ଗ୍ଲୋବାଲ ମୋବିଲିଟି ସୁମିତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବକ୍ତବ୍ୟ ରଖି କେଉଁ ସେକ୍ଟରରେ ଇନ୍ଭେଷ୍ଟମେଣ୍ଟ କରିବାକୁ କହିଥିଲେ? ଯାହାର ଆନ୍ସର ହେବ ଅପ୍ସନ୍ ବି ଇଲେକ୍ଟ୍ରିକ୍ ଭେହିକଲ୍ସ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ହ୍ୱିଚ୍ ଇଣ୍ଡିଆନ୍ ସ୍ପୋର୍ଟସ୍ ପର୍ସନ୍ ୱାଜ୍ ନେମ୍ଡ ଆଜ୍ ଅ ସ୍ପୋର୍ଟସ୍ ଆମ୍ବାସଡର୍ ଅଫ୍ ଆସାମ? କେଉଁ ଭାରତୀୟ ଖେଳାଳିକୁ ଆସାମର କ୍ରୀଡ଼ା ଆମ୍ବାସଡର ଭାବେ ଘୋଷଣା କରାଯାଇଛି? ଯାର ଆନ୍ସର ହେବ ଅପ୍ସନ୍ ଏ ହିମା ଦାସ। ହିମା ଦାସ ଜଣେ ଦ୍ରୁତ ଧାବିକା ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ହ୍ୱିଚ୍ ଷ୍ଟେଟ୍ ରିସେଣ୍ଟଲି ପାସ୍ଡ ଏ ରିଜୋଲ୍ୟୁସନ୍ ଫର୍ ଏଷ୍ଟାବ୍ଲିସିଂ ଲେଜିସ୍ଲେଟିଭ୍ କାଉନ୍ସିଲ୍? କେଉଁ ରାଜ୍ୟରେ ନିକଟରେ ବିଧାନ ପରିଷଦର ସ୍ଥାପନା ପାଇଁ ପ୍ରସ୍ତାବ ପାରିତ ହୋଇଛି? ଯାର ଆନ୍ସର ହେବ ଅପ୍ସନ୍ ବି ଓଡ଼ିଶା। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଦ ଇଣ୍ଡିଆସ୍ ଫାର୍ଷ୍ଟ ଅନ୍ଲାଇନ୍ ରେଡ଼ିଓ ଷ୍ଟେସନ୍? ଯାର ଆନ୍ସର ହେବ ଅପ୍ସନ୍ ବି ରେଡ଼ିଓ ଉମଙ୍ଗ। ଆପଣମାନେ ସଠିକ୍ ଆନ୍ସର୍ ସମସ୍ତେ ରଖିଛନ୍ତି, ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ଏବଂ ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ହ୍ୱିଚ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଜ୍ ରିସେଣ୍ଟଲି ସେଟ୍ ଅଫ୍ ଟୋଲ୍ ଫ୍ରି ହେଲ୍ପଲାଇନ୍ ଟୁ ପ୍ରୋଭାଇଡ୍ ଇନ୍ଫର୍ମେସନ୍ ଟୁ ଷ୍ଟୁଡେଣ୍ଟସ୍? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ହଁ,
ଓଡ଼ିଶା ଜବ୍ ଅପଡେଟ୍ସ ଅଫିସିଆଲ ପେଜ୍ ନାମରେ ଏକ ଗ୍ରୁପ୍ କ୍ରିଏଟ୍ କରାଯାଇଛି, ଯାହାକି ସେଥିରେ ଆପଣମାନେ ନିଶ୍ଚିତ ଭାବେ ଯୋଡ଼ି ହୋଇପାରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ଜଏନ୍ କରାଇବେ, ଯାହାଦ୍ୱାରା କ'ଣ ହେବ, ସେଥିରେ ଭିଡ଼ିଓ ଏବଂ ଜବ୍ ରିଲେଟେଡ୍ ନ୍ୟୁଜ୍ ସେଠି ପୋଷ୍ଟ କରାଯିବ, ତା ସହିତ ଆମେ ସେଠି ଇଣ୍ଟ୍ରାକ୍ସନ୍ କରିପାରିବା। ବାସ୍ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଜନନୀ।